ସମସ୍ୟା ଘେରରେ ପୁରାତନ ଖିଞ୍ଚିଂ ସଂଗ୍ରହାଳୟ ମା କିଚିକେଶ୍ୱରୀ ମନ୍ଦିର ନିକଟରେ 1922 ମସିହାରେ ଏହି ସଂଗ୍ରହାଳୟ ନିର୍ମାଣ କରାଯାଇଥିଲା। ଏହି ସଂଗ୍ରହାଳୟରେ ବିଭିନ୍ନ ପ୍ରକାର ପୁରାତନ ମୂର୍ତ୍ତି ନିତ୍ୟ ବ୍ୟବହାର ସାମଗ୍ରୀ ଦେଖିବାକୁ ମିଳିଥିଲା। ଏପରିକି ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଓ ଅଳଙ୍କାର ମଧ୍ୟ ସ୍ଥାନ ପାଇଥିଲା। ରାଜରାଜୁଡ଼ା ସମୟରେ କଳା ସଂସ୍କୃତି ଓ ପରମ୍ପରା ବଜାୟ ରଖିବା ପାଇଁ ଏହି ସଂଗ୍ରହାଳୟ ନିର୍ମାଣ ହୋଇଥିଲା, ମାତ୍ର ଏବେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ। ସେଇ ଏଇ ଯେଉଁ ମ୍ୟୁଜିୟମ୍ ଦେଖୁଛନ୍ତି, ଏହା ଆମର ଓଡ଼ିଶାର ପ୍ରଥମ ମ୍ୟୁଜିୟମ୍, ଯାହାକି 100 ବର୍ଷ ପୂର୍ତ୍ତି ହୋଇଛି। 1921-22 ମଧ୍ୟରେ ତାହା ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ମ୍ୟୁଜିୟମ୍ ସମ୍ପୂର୍ଣ୍ଣ ଭାବରେ ଅବହେଳିତ, ବହୁ ସମୟ ମ୍ୟୁଜିୟମ୍ ବନ୍ଦ ବି ରହୁଛି। ଏବଂ ଏ ଯେଉଁ ମୂର୍ତ୍ତି ସବୁ ଆପଣଙ୍କର ମଝିରେ ଯେଉଁ ରିନୋଭେସନ୍ ସମୟରେ ଆପଣଙ୍କର ଚୂନ ସିମେଣ୍ଟ ସବୁ ଲାଗି ରହିଛି, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସଫାଇ ପାରିବେ। ଦିନ ଥିଲା ଏଠାକୁ ଶହ ଶହ ପର୍ଯ୍ୟଟକ ଆସୁଥିଲେ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ଠାକୁରାଣୀଙ୍କୁ ଦର୍ଶନ କରିବା ସହ ଲୋକେ ସଂଗ୍ରହାଳୟ ବୁଲି ଦେଖିଥାନ୍ତି। ଏବେ ଏହି ସଂଗ୍ରହାଳୟକୁ 100 ବର୍ଷ ପୁରିଲାଣି, ମାତ୍ର ଏବେ ଏହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ରକ୍ଷଣାବେକ୍ଷଣ ପାଇଁ ଏଠାରେ ଅନେକ ପଦବୀ ଥିଲେ ବି ଜଣେ ରାତ୍ରି ଜଗୁଆଳିରେ ଚାଲିଛି ସଂଗ୍ରହାଳୟ। ପୁରାତନ ମୂର୍ତ୍ତି ଉପରେ ପାଣି ମାଡ଼ି ଏଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ତେବେ ଏହାକୁ ଦେଖି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିରାଟ ରାଜା ଏବଂ କିଚକଗଡ଼ ଦୁଇଟା ଗଡ଼ ଉତ୍ଖନନ କରାଯାଇଥିଲା। ଆର୍କିଓଲୋଜି ଡିପାର୍ଟମେଣ୍ଟ ଖୋଲି ସେ ସମସ୍ତ ପ୍ରକାର ଜିନିଷ ଏଠି ରଖାଯାଇଛି ଏବଂ ଅଧିକାଂଶ ଜିନିଷ ଭୁବନେଶ୍ୱର ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମ୍କୁ ସ୍ଥାନାନ୍ତରିତ କରାଯାଇଛି। ସରକାର କେବେ ହେଲେ ବି ଏଇ ମ୍ୟୁଜିୟମ୍ ପ୍ରତି ଦୃଷ୍ଟି ନିକ୍ଷେପ କରୁନାହାନ୍ତି, ବାରମ୍ବାର କହିବା ସତ୍ତ୍ୱେ କୌଣସି ପ୍ରକାର ସୁବ୍ୟବସ୍ଥା ମଧ୍ୟ କରୁନାହାନ୍ତି, କିମ୍ବା କୌଣସି ଉପରସ୍ଥ କର୍ମଚାରୀ ଆସି କେବେ ମଧ୍ୟ ଦେଖୁନାହାନ୍ତି। ଏହା ବଡ଼ କ୍ଷେବର ବିଷୟ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏହି ମ୍ୟୁଜିୟମ୍ର ଅଧିକରୁ ଅଧିକ ଉନ୍ନତିକରଣ କରାଗଲେ ଆମେମାନେ ସମସ୍ତେ ଉପକୃତ ହୁଅନ୍ତୁ। ମୟୂରଭଞ୍ଜ ମହାରାଜା ବିରାଟଗଡ଼ରୁ ଖନନ କରି ପୁରାତନ ମୂର୍ତ୍ତି ଓ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରି ଖିଞ୍ଚିଂ ସଂଗ୍ରହାଳୟରେ ରଖିଥିଲେ, ମାତ୍ର ଏବେ ଏହା ଅସ୍ତିତ୍ୱ ହରାଇବାକୁ ବସିଲାଣି। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।